ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ହେଉଛି ରଶ୍ମି ଆଉ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କ ସହିତ ଜିଓ ବିଷୟରେ କଥା ଯାଉଛି। ଆପଣ ସମସ୍ତେ ଜିଓ ପ୍ରାଇମ୍ ମେମ୍ବରସିପ୍ ବିଷୟରେ ଜାଣିଥିବେ, ଯାହାକି ଜିଓର ଗୋଟେ ପ୍ଲାନ୍ ଯେଉଁଟା 31st of March ଭିତରେ ରେଜିଷ୍ଟର କରିବାର ଥିଲା। କିନ୍ତୁ ଜିଓ ତା'ର ସେଇ ରେଜିଷ୍ଟ୍ରେସନ୍ ପିରିୟଡ଼କୁ ଏପ୍ରିଲ 15 ପର୍ଯ୍ୟନ୍ତ ବଢ଼େଇ ଦେଇଛି। ଯଦି ଆପଣ କେହି ଜିଓ ପ୍ରାଇମ୍ ସହିତ ରେଜିଷ୍ଟର କରିନାହାନ୍ତି, ତ ଯାଇକି କରିଦିଅନ୍ତୁ। ଜିଓ ଆଉ ଗୋଟେ ଅଫର୍ ଲଞ୍ଚ କରିଛି, ଯାହାକୁ କୁହାଯାଉଛି ଜିଓ ସମର ସରପ୍ରାଇଜ୍ ଅଫର୍। ଏହି ଅଫର୍ ଅନୁସାରେ ଜିଓ ପ୍ରାଇମ୍ ମେମ୍ବରସିପ୍ର 99 ଟଙ୍କା ରିଚାର୍ଜ ପରେ ଆପଣ ଯଦି 303 ଟଙ୍କାର ଗୋଟେ ରିଚାର୍ଜ କରିବେ, ତ ଜିଓର ଯେଉଁ ଫ୍ରି ସର୍ଭିସ୍ ସବୁ, ସେଇଟା ଆପଣଙ୍କ ପାଇଁ ଜୁନ୍ 2017 ପର୍ଯ୍ୟନ୍ତ ଫ୍ରି ହେଇଯିବ। ଏହି ଅଫର୍ ଅନୁସାରେ ଜିଓ ଆପଣଙ୍କୁ ଏପ୍ରିଲ 1ରୁ ଜୁନ୍ ଲାଷ୍ଟ ପର୍ଯ୍ୟନ୍ତ ଫ୍ରି ସର୍ଭିସ୍ ଦେବ। ଆଉ ଯେଉଁ ଆପଣ 303 ଟଙ୍କା ରିଚାର୍ଜ କରିଛନ୍ତି, ସେଇଟା ଜୁଲାଇରୁ ଆପଣଙ୍କୁ ଆପଣଙ୍କ ପ୍ଲାନ୍ ଆସିବା ଷ୍ଟାର୍ଟ ହେବ। ଅର୍ଥାତ୍ ଆପଣ ଯେଉଁ 303 ଟଙ୍କା ରିଚାର୍ଜ କଲେ, ସେଇ 303 ଟଙ୍କାରେ ଆପଣ 4 ମାସ ପର୍ଯ୍ୟନ୍ତ ଜିଓର ସବୁ ସର୍ଭିସେସ୍କୁ ଫ୍ରିଲି ୟୁଜ୍ କରିପାରିବେ। ତ ଆପଣ ଯଦି ଜିଓ ପ୍ରାଇମ୍ ରିଚାର୍ଜ କରିନାହାନ୍ତି, ତ ଯାଇକି କରିଦିଅନ୍ତୁ। ଆଜି କିଛି ଅସୁବିଧା ହେଇପାରେ ଆପଣଙ୍କୁ, କାରଣ ଜିଓ ସର୍ଭର ଗୁଡ଼ାକ ବହୁତ ସ୍ଲୋ ଅଛି ଏବେ। ତ ଆପଣ 15 ଏପ୍ରିଲ ଭିତରେ କରିପାରିବେ। ତ ଏହି ଭିଡ଼ିଓରେ ଏତିକି ହିଁ। ମୁଁ ଆଶା କରୁଛି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗୁଛି ଯଦି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ସୋ ରହିଲି, ଗୁଡ୍ ବାଏ, ଟେକ୍ କେୟାର।